ବୁଦ୍ଧି ସ୍ଥିର ହବ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଇନ୍ ପ୍ରେଜେଣ୍ଟ ସିଚୁଏସନ୍ ଅନଏମ୍ପ୍ଲୟମେଣ୍ଟ ହାଜ୍ ବିନ୍ ଏ କଜ୍ ଭାରତବର୍ଷରେ ତଥା ଓଡ଼ିଶାରେ ବେରୋଜଗାରୀ ଗୋଟେ ବଡ଼ ସମସ୍ୟା ହେଇଛି ଯାଇଛି। ଆଉ ଅତି ଆଶ୍ଚର୍ଯ୍ୟର କଥା, ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ମୁଁ କିଛି ଅଥେଣ୍ଟିକ୍ ଡାଟା ଖୋଜି, ଅଥେଣ୍ଟିକ୍ ଡାଟା ଏବାଉଟ୍ ଅନଏମ୍ପ୍ଲୟମେଣ୍ଟ, ୟୁ ୱିଲ୍ ବି ଆଷ୍ଟୋନିଶ୍ ଟୁ ନୋ ଦେର୍ ଇଜ୍ ନୋ ଅଥେଣ୍ଟିକ୍ ଡାଟା ଇନ୍ ଇଣ୍ଡିଆ ଏବାଉଟ୍ ଅନଏମ୍ପ୍ଲୟମେଣ୍ଟ। There is no authentic data. 3-4 sources are there. ଗୋଟେ 3-4 ସୋର୍ସ ଅଛି ଯୋଉମାନେ ଏ ଡାଟା ତିଆରି କରନ୍ତି। ଆଉ ବଡ଼ ଇଣ୍ଟରେଷ୍ଟିଂଲି ବର୍ତ୍ତମାନ ଯୋଉ ନୀତି ଆୟୋଗ ହେଇଛି, ସେ ନୀତି ଆୟୋଗର ମୁଁ ଗୋଟେ କୋଟ୍ କରୁଛି, ଆପଣ ଜାଣିପାରିବେ କ'ଣ ପାଇଁ କହୁଛି କୌଣସି ଅଥେଣ୍ଟିକ୍ ଡାଟା ନାହିଁ। ନୀତି ଆୟୋଗ କହୁଛି ଜବ୍ କ୍ରିଏସନ୍, employment, unemployment have been important subjects of debate in India. However, recently, this debate has been taking place in vacuum. The available estimates are either overdated, outdated, or based on surveys with flawed designs that render them unsuitable for inferring nationwide employment level. ନୀତି ଆୟୋଗ କହୁଛି ବର୍ତ୍ତମାନ ସେଥିପାଇଁ ଗୋଟେ କମିଟି ନୀତି ଆୟୋଗ କରିଛି, ଯିଏକି କେମିତି କାଲକୁଲେସନ୍ କରାଯିବ ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟ ଡାଟା, ଗୋଟେ ଅଥେଣ୍ଟିକ୍ ଡାଟା ଆଣାଯିବ, ତା ଉପରେ ସେମାନେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ତାର ଏକ୍ସାମ୍ପଲ୍ ଗୋଟେ ଦେଉଛି, ଇକୋନୋମିକ୍ ସେନ୍ସସ୍ 2013-14 ସେ କହୁଛି ନନ୍ ଏଗ୍ରିକଲଚରାଲ ୱାର୍କର୍ସ ଏଗ୍ରିକଲଚର ସେକ୍ଟରକୁ ଛାଡ଼ିଦେଲେ ଅନଏମ୍ପ୍ଲୟଡ଼ ହେଲେ 13 crore, 13.1 crore, ଆପଣଙ୍କର ଇକୋନୋମିକ୍ ସେନ୍ସସ୍ କହୁଛି। ସେଇ ଟାଇମ୍ରେ NSS ଓ ହାଉସ୍ ହୋଲ୍ଡ ସର୍ଭେ କହୁଛି ଯେ ନନ୍ ଏଗ୍ରିକଲଚରାଲ ୱାର୍କର୍ସ 24 crore, 3 crore ଡିଫରେନ୍ସ। ଗୋଟିଏ ସେମ୍ ପିରିୟଡ଼ରେ ଦୁଇଟା ଡାଟା, ଗୋଟେ ଇକୋନୋମିକ୍ ସେନ୍ସସ୍ ଡାଟା ଆଉ ଗୋଟେ NSS ହାଉସ୍ ହୋଲ୍ଡ ସର୍ଭେ ଡାଟା, ଜଣେ କହୁଛି 21 crore, ଜଣେ କହୁଛି 24 crore। ମୁଁ କହିବାର ତାତ୍ପର୍ଯ୍ୟ ଏତିକି ଯେ ଭାରତବର୍ଷରେ ବେରୋଜଗାରୀକୁ ନେଇ, ଅନଏମ୍ପ୍ଲୟମେଣ୍ଟକୁ ନେଇ ଏତେ ବଡ଼ ରାଜନୀତି ଚାଲିଛି। ସବୁ ରାଜନୈତିକ ଦଳ ପ୍ରତି ମ୍ୟାନିଫେଷ୍ଟୋରେ ଏହାକୁ ରଖୁଛନ୍ତି, ସବୁ କିଏ ଆଉ ଗୋଟେ ଡିବେଟ୍ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେର୍ ଇଜ୍ ନୋ ଅଥେଣ୍ଟିକ୍ ସୋର୍ସ ଟୁ ନୋ ଯେ ଆକ୍ଚୁଆଲି ଭାରତବର୍ଷରେ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ କ'ଣ। ସେଇଟା ଆପଣମାନଙ୍କ ସମସ୍ତଙ୍କ କନ୍ସିଡ଼େରେସନ୍ ପାଇଁ, ହ୍ୱାଟ୍ ଏଭର୍ ଯେଉଁ ବି ସୋର୍ସ ରହିଛି ଅନଏମ୍ପ୍ଲୟମେଣ୍ଟର, ଯାହା ବି ସୋର୍ସ ରହିଛି ସେଥିରେ ବଡ଼ ଇଣ୍ଟରେଷ୍ଟିଂ ଅବଜରଭେସନ୍ସ କିଛି ଅଛି, ମୁଁ ଆଗ ସେୟାର କରିବି। ପ୍ରଫୁଲ୍ ଭାଇ ଗୋଟେ ବେସ୍ ଆକ୍ଚୁଆଲି ତିଆରି କଲେ, ଯେଉଁ ଆଇଡ଼ିଓଲୋଜିକାଲ ପର୍ସପେକ୍ଟିଭ୍ରୁ ଆମେ ବିଚାର କରିବା କଥା ତାକୁ ରଖିଲେ, ତେଣୁ ମୁଁ ଫ୍ୟାକ୍ଚୁଆଲ ପାର୍ଟସ୍କୁ ଯାଉଛି। ଆପଣମାନେ ନିଜେ କନ୍ସିଡ଼ରେସନ୍ କରିବେ ସିଚୁଏସନ୍ସ କ'ଣ। ଭାରତବର୍ଷରେ ସେଣ୍ଟ୍ରାଲ ଆଣ୍ଡ ସ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆର୍ମ ଫୋର୍ସେସ୍କୁ ଯଦି ଛାଡ଼ିଦେବା, ତାହେଲେ ଆରାମ 2 crore 15 lakh ଜବ୍ ଦେଉଛନ୍ତି, 2 crore 15 lakh, 130 crore ଜନତା ଯେଉଁଠି ବର୍ତ୍ତମାନ, ସେଥିରୁ 2 crore 15 lakh ଗଭର୍ଣ୍ଣମେଣ୍ଟ ଜବ୍। ଫର୍ମାଲ ସେକ୍ଟର ଯଦି ଦେଖିବା, ପ୍ରାଇଭେଟ ସେକ୍ଟରରେ ଆପଣଙ୍କର ପ୍ରାଇଭେଟ ଇଣ୍ଡଷ୍ଟ୍ରିଜ୍ ହେଇପାରେ, ଟାଟା ହେଇପାରେ ଏବଂ ଏସ୍ଆର୍ ଫିସର୍ ଯେତେ ଅଛନ୍ତି, ତାକୁ ଦେଖିଲା ବେଳକୁ ତାଙ୍କ ଜବ୍ ଦେଖିଲେ ଆରାଉଣ୍ଡ 1.14 crore। ତ ଟୋଟାଲ ଫର୍ମାଲ ସେକ୍ଟର ଜବ୍ସ ଯଦି ଆମେ ମିଶେଇ ଦେବା ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ, ଭେରି ଇଣ୍ଟରେଷ୍ଟିଂଲି ଓନ୍ଲି 6% ଜବ୍ସ। ଭାରତବର୍ଷରେ ମାତ୍ର 6% ଚାକିରି ସରକାରୀ ବେସରକାରୀ ଫର୍ମାଲ ସେକ୍ଟର, ଓନ୍ଲି 6%। ଆମେମାନେ ତାମାନେ ଯେତେବେଳେ କହୁଛେ, ଯେତେବେଳେ ଆମେମାନେ ଆଲୋଚନା କରୁଛେ, ଆମେ ଦେଖିବା ୟୁଥ୍ ମାନେ ଆମର ପ୍ରିପାରେସନ୍ କରୁଛନ୍ତି ବ୍ୟାଙ୍କିଂ ସର୍ଭିସ୍,
ఫైన్, రైల్వేస్ ఫైన్, పోస్టల్ సర్వీస్, ఎల్ఐసి, ఓఎన్జిసి, ఇండియన్ ఆయిల్, సెల్, టీసీఎస్, ఇన్ఫోసిస్, ఐబిఎం, విప్రో, భారతి ఎయిర్టెల్, ఎల్ఎండ్టి, ఎస్సీఎల్, మహీంద్రా, ఐసిఐసిఐ బ్యాంక్, హెచ్డిఎఫ్సి, ఐడియా, అమూల్.